रजपाई आज रज स्पेशल ब्लॉगटे हो सकाल सकाल उठी नुआ ड्रेसटे पिंधि देछि सजबाज हो आपण मानक स्वागत करुच्ची आउ एक नुआ ब्लॉग रे आशा करुच्ची आपण माने समस्ते भल थे खुशी थे आउ हसुथे। नमस्कार, जय जगन्नाथ। सजबाज दिन राति मेहंदीटा लगे शोई पड़े सका उठे देखला के सुंदर रंग खेली जाइए नुहे भल देखा ना रंगटा मत कहीं जाने मेहंदीर बास्ना बहुत पसंद आसे। गाधे पाधे कि अलताटा लगेदेली अलताटा लगेदे सारा बेलू सेपटे पिठार बास्नाटा आसला राति जेहेतु गुड़ पोड़ पिठाटा होती निद तो आखि को आसबनी बासेना तो बाबा आम लगी पड़ते केमी गुड़ पोड़ पिठाटा काढ़े माँ जेहेतु रात बन देती तो जल्दी जल्दी करी बाबा आमर गुड़ पोड़ पिठाटा काढ़ीदे सकाळटा रज सकाळ सांगसाथी मानकर कल आसीगला कि चल टे बुलिकी आसवा केमी कौन पिठाटा खाईदे आम घर पिठाटा तो खाईदेली बहुत टेस्टी होता गली सांगसाथी घर घर जा पिठाटा टेस्ट करके आसवा से आम पलि ता भर मैं रेकर्ड कर सांग मान घरे किंतु राति आमर गोटे फंक्शन थिला गाँ फंक्शन चलते देखा गाँ हाथरे बाड़ी कांधरे बाहुंगी नेई जाउछि कन्हई बने गाई चरेई गोपदाने छाड़ी हुड़ी दियालो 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 छोटरो गाई पिताई दियालो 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 छोटरो गाई पिताई हाथरे बाड़ी कांधरे बाहुंगी नेई जाउछि कन्हई बने गाई चरेई वर्ष को थरे आम समस्त अपेक्षा करता रज के आसब रज केमती सेलिब्रेट करूँ आउ गोटे कटकिया हिसाब से मत बहुत खुशी लगुच गर्व रज महोत्सव पालन धीरे धीरे बहला दोली ओडाला बोड़ा ओडाली मजाउची ओडी ओडाला बोड़ा लगे देख जड़टे पासी धीरे सरुड़ता सजे पाको होए मना उछाना वही रज पवन हुकु हुकु हुई सब भाई मन वही रज पवन
ସରୁ ସରୁ ରାତି ପ୍ରାୟ 10ଟା ପାଖାପାଖି ହେଇଯାଇଥାଏ। ଗାଁରେ ଯେହେତୁ ଭୋଜିଟା ହେବ ବୋଲି ଘରେ ଆଉ କେହି ରୋଷେଇ କରିନଥାନ୍ତି, ସବୁବେଳେ ତ ଭୋକ ପ୍ରବଳ ହେଲାଣି। କିନ୍ତୁ 10ଟା 10:30 ଯାଏ ଅପେକ୍ଷା କରୁଛୁ ଯେ କେତେବେଳେ ଖାଇବାଟା ଆସିବ। ତା ଭିତରେ ଆମେ ଭାଇ ଭଉଣୀମାନେ ଛୋଟ ଛୁଆମାନେ ସେମାନେ ଟିକେ କୁରକୁରି ଫୁରକୁରି ଖାଇବା ଆରମ୍ଭ କରିଥିଲେ। ତାଙ୍କ ଖାଇବା ଦେଖି ଆମର କି ଆଉ ଭୋକ ରୁହେ? ଆମକୁ ଇଆଡ଼େ ଭୋକ ପ୍ରବଳ ହେଲେ କ'ଣ ହେବ, ସିଆଡ଼େ କ'ଣ ଆନାଉନ୍ସ ହେଲାଣି କ'ଣ ନା ଖାଇବା ପିଇବା ଛାଡ଼ ପ୍ରାଇଜ୍ଟା ନିଅ। ଯେହେତୁ ରଜ ପୂର୍ବରୁ ଯେଉଁମାନେ ଖେଳରେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କର କିଛିଟା ପ୍ରାଇଜ୍ ରହିଛି, ଆଉ କିଛିଟା ଗାଁର ଉନ୍ନତି ପାଇଁ ସେସବୁର ପ୍ରାଇଜ୍ ରହିଛି। ସେ ପ୍ରାଇଜ୍ ଭିତରେ ମୋ ମାଆର ବି ଗୋଟେ ପ୍ରାଇଜ୍ ଥାଏ। ସେଥିପାଇଁ ଆମେ ଅପେକ୍ଷା କରିଥାଉ। ଇଆଡ଼େ ପେଟଟାରେ ଭୋକ ପ୍ରବଳ, ସେପଟେ ଦେଖିଲେ ଖାଇବା ପିଇବା ବି ଆରମ୍ଭ ହେଇଗଲା। କିନ୍ତୁ ଯେହେତୁ ମାଆର ପ୍ରାଇଜ୍ଟା ଅଛି, କେମିତି ଟିକେ ରେକର୍ଡ଼ କରିଦେବା, ଫଟୋଟା ଉଠେଇଦେବା ବୋଲି ତାକୁ ଅପେକ୍ଷା କରିଥାଉ। ପ୍ରାଇଜ୍ କହିବାକୁ ଗଲେ ମା ସେଠି ଏତେ କିଛି ଦେଉନଥାନ୍ତି, ଗାମୁଛାଟେ ଦେଉଥାନ୍ତି। କିଛି ମିଳୁ କି ନ ମିଳୁ ଖଣ୍ଡେ ଗାମୁଛା ନିଶ୍ଚିନ୍ତ ମିଳିବ, ସେଇ ବ୍ୟବସ୍ଥାରେ ଯାଇଥାନ୍ତି। ମୋ ମାଆର ବି ଖଣ୍ଡେ ଉତ୍ତରୀୟ ନେବାର ଭାଗ ଥାଏ। ତ ସେ ଉତ୍ତରୀୟ ନେବା ପାଇଁ କେତେବେଳେ ଯେ ଷ୍ଟେଜ୍କୁ ଯିବ, ରାତି 12ଟା ଆସି ବାଜିଲାଣି, ଆମକୁ ଯେ ପ୍ରବଳ ଭୋକ। ଆମେ ବାବାଙ୍କର ମୋର ଅପେକ୍ଷା କରୁଛୁ କେତେବେଳେ ଯେ ଉତ୍ତରୀୟଟା ଆଣିବ, ଆମେ ଯିବୁ ଖାଇବାକୁ। ଯାହା ହଉ ମାଆକୁ ଖଣ୍ଡେ ଉତ୍ତରୀୟଟେ ମିଳିଗଲା ପରେ 2ଟା ଖଣ୍ଡେ ଫଟୋ ନେଇଗଲା ପରେ ଆମେ ଅନେକ କେତେବେଳେ ସେ ତଳକୁ ଆସିବ, ଆମେ ଯିବୁ ଟିକେ ଖାଇଦେଇ ଆସିବୁ। ରାତି 12ଟା ବୁଝିପାରୁଛନ୍ତି ତ, ଏତେ ରାତି ହେଲାଣି। ହେଲେ ବି ଆହୁରି ଫଙ୍କସନ୍ ବାକି ଥାଏ। ଫଙ୍କସନ୍ ପେଟରେ ଏତେ ଭୋକ ଯେ ଭୋକ ନିଶାରେ ଆଉ ଭିଡ଼ିଓ ରେକର୍ଡ଼ କରିନି। ଭାତ ଡାଲମାଟେ ହେଇଥିଲା, ସେ ପାଣିଆ ହଉ କଞ୍ଚା ହଉ ଚୋପା ଛଡ଼ା ହଉ ନ ହଉ, ପରିବାର ତାର ଯେଉଁ ସ୍ୱାଦ ଖାଇବାର। ରଜ ସଂକ୍ରାନ୍ତି ସକାଳୁ ସକାଳୁ ମା ଆମର ଗୋଟେ ମୁଆଁ ପିଠାଟା କରିଦେଇଛି। ମୁଆଁ ପିଠାଟା ଆମର କେତେ ସୁନ୍ଦର ହେଇଛି ଦେଖନ୍ତୁ। କ'ଣ ଟୋଟି ଫୁଟି ହେରିକା ସବୁ ପକେଇ ଦେଇ ମା ଆମର ଗୋଟେ ବଢ଼ିଆ ପିଠାଟେ କରିଦେଇଛି। ସକାଳୁ ସକାଳୁ ସେକେଣ୍ଡ ଡେ ଦିନ ଉଠି ଖାଇବା ପିଇବା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେକ୍ ଭଳିଆ ଦେଖାହେଉଛି। କାଟିକି ବି ଦେଖାଉଛି ମା ଆମର କେତେ ସୁନ୍ଦର ହେଇଛି ବୋଲି। ଶେଷ ରଜ ଦିନ ଆମର ହେଇଛି ଦହିବରାଟେ। ମା ଆମର ଦହିବରା, ଯେହେତୁ ଆମେ ସଂକ୍ରାନ୍ତି ଦିନ ବରା ଛଣା ହେଇଥିଲା, ଆଉ କିଛିଟା ବିରି ବାଟଣ ବଞ୍ଚି ଯାଇଥିଲା, ମା ଆମର ସକାଳୁ ସକାଳୁ ଦହିବରାଟା ବନେଇ ଦେଇଛି। ଦହିବରାଟା ଖାଇଦେଇ ରଜଟା ଶେଷ କରିବା, ବୁଲାବୁଲି ବି ଟିକେ କରିବା। ସିଆଡ଼େ ଆମ ଫଟୋ ସବୁ ଦେଖିଦେଇ ମାଇଁ ଫୋନ୍ କରି କହୁଛନ୍ତି, ତମେ ତ ଭଲ ଖାଉଛ, ଆମକୁ ତ କାହିଁକି